ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଚନ୍ଦନ। ସୁଭଦ୍ରା ପୋର୍ଟାଲ ପୁଣି ଥରେ ଖୋଲିବାକୁ ଯାଉଛି। କେଉଁମାନେ ଆବେଦନ କରିବେ, ଯେଉଁମାନେ ଆଗରୁ ଆବେଦନ କରିଥିଲେ ସେମାନେ ଆବେଦନ କରିବେ କି ନାହିଁ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ସୁଭଦ୍ରା ପୋର୍ଟାଲ 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଖୋଲିବାକୁ ଯାଉଛି। ଗୋଟେ ମାସ ଖୋଲିବାକୁ ଯାଉଛି। ଯେଉଁମାନେ କୁ 1 ଏପ୍ରିଲ 2026 ସୁଦ୍ଧା 21 ବର୍ଷ ହୋଇଛି ବା ତାଠାରୁ ଉର୍ଦ୍ଧ୍ୱ ବା 60 ବର୍ଷରୁ କମ୍ ହିତାଧିକାରୀ ମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନେ ଆଉ ଥରେ ଆବେଦନ କରିପାରିବେ ନାହିଁ। ଯେଉଁମାନଙ୍କର ରିଜେକ୍ଟ ହୋଇଛି କୌଣସି କାରଣରୁ, ସେମାନେ ଆବେଦନ କରିପାରିବେ ନାହିଁ। ଏହା ନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରାରେ ଆବେଦନ ପରେ ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହେବେ, ସେମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ଦିଆଯିବ ଓ ଯେଉଁମାନେ ନୂଆ କରି ଆବେଦନ କରିବେ, ସେମାନଙ୍କୁ ରକ୍ଷାବନ୍ଧନରେ ଟଙ୍କା ମିଳିବାକୁ ଯାଉଛି ଓ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିବା ପାଇଁ ଫର୍ମ ନିକଟସ୍ଥ CDPO office ଓ ଅଙ୍ଗନବାଡ଼ି ସେଣ୍ଟରରେ ଆଭେଲେବୁଲ ଅଛି। ଫର୍ମଟିର ମୂଲ୍ୟ ନିଃଶୁଳ୍କ ଅଟେ। ନିକଟସ୍ଥ ଜନସେବା କେନ୍ଦ୍ର ବା ଆମ ସେବା କେନ୍ଦ୍ରରେ ଯାଇ ଆପଣ ଫର୍ମଟି ଆବେଦନ କରିପାରିବେ। ଏହା ନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।